ଓଡ଼ିଶାରେ ଏକ ଅଭାବ ହୋଇଛି, ଯାହାକି ଆଳୁ। ମୁଁ କହି ରଖିବାକୁ ଚାହେଁ ଯେ ଆମ ଓଡ଼ିଶାର ପ୍ରଧାନ ପରିବା ହେଉଛି ଆଳୁ। ଆଳୁ ବିନା ଖାଦ୍ୟ ଅଖାଦ୍ୟ ଲାଗେ ଏବଂ ଏହି ଆଳୁର ଅଭାବ ଆଜି ଓଡ଼ିଶାରେ ଦେଖାଦେଇଛି। ଏପଟେ ବିଜେଡ଼ି ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖି ପଶ୍ଚିମବଙ୍ଗ ସରକାରଙ୍କୁ ଅନୁରୋଧ କରିଥିଲେ ଯେ ଆଳୁ ଗାଡ଼ି ଛାଡ଼ିବା ପାଇଁ। ସେପଟେ ମୋହନ ମାଝୀ ସରକାର ସୂଚନା ଦେଲେ ଯେ ପଶ୍ଚିମବଙ୍ଗ ସରକାରଙ୍କ ସହ ଆଳୁ ବାବଦରେ ଆଲୋଚନା ହୋଇଛି ବୋଲି। କିନ୍ତୁ ଓଡ଼ିଶାବାସୀ ବିଶ୍ୱାସ କରୁନାହାନ୍ତି ଯେ ମୋହନ ସରକାର ପଶ୍ଚିମବଙ୍ଗ ସରକାର ସହ ଆଳୁ ବାବଦରେ ଆଲୋଚନା କରିଥିବେ ବୋଲି। କାରଣ ମୋହନ ମାଝୀ ଓ ପଶ୍ଚିମବଙ୍ଗ ସରକାରଙ୍କର ଆଲୋଚନା କରିବାର ଫଟୋ ସୋସିଆଲ ମିଡ଼ିଆରେ ଆସିନି। ବର୍ତ୍ତମାନ ମୋହନ ସରକାର ଆଳୁର ବିକଳ୍ପ ଆଣିଛନ୍ତି ଯେ ଯଦି ପଶ୍ଚିମବଙ୍ଗ ସରକାର ଆଳୁ ନ ଦେବ, ତାହେଲେ ସେ ଉତ୍ତରପ୍ରଦେଶରୁ ଆଣିବେ। ଓଡ଼ିଶାଠାରୁ ୱେଷ୍ଟବେଙ୍ଗଲ ହେଉଛି 500 କିଲୋମିଟର। ଯଦି 500 କିଲୋମିଟରରୁ ଆଳୁ ଆସେ, ତାହେଲେ 8 ଘଣ୍ଟା ମଧ୍ୟରେ ପହଞ୍ଚିବ। ଆଳୁ ଫ୍ରେଶ୍ ରହିବ ଏବଂ ସୁଲଭ ଦରରେ ଖାଉଟିମାନଙ୍କ ପାଖରେ ପହଞ୍ଚିବ। ଓଡ଼ିଶାଠାରୁ ଉତ୍ତରପ୍ରଦେଶ ହେଉଛି 1600 କିଲୋମିଟର। 1600 କିଲୋମିଟରରୁ ଯଦି ଆଳୁ ଆସେ, 25 ଘଣ୍ଟା ଲାଗିବ ଏବଂ ଆଳୁର ଅବସ୍ଥା ବି ଖରାପ ହୋଇଯାଇପାରେ ଏବଂ ଟୋଲ୍ ଟ୍ୟାକ୍ସ ଅଛି। ଜଣେ ଡ୍ରାଇଭର ଭାଇ କହୁଥିଲେ କି ଟୋଲ୍ ଟ୍ୟାକ୍ସ ବାବଦକୁ 14,000 ଟଙ୍କା ଦେବାକୁ ପଡ଼େ। ଯଦି 14,000 ଟଙ୍କା କେବଳ ଟୋଲ୍ ଟ୍ୟାକ୍ସ ଯିବ, ତାହେଲେ ବେପାରୀମାନେ ତାଙ୍କର ଲାଭ ରଖିକି ତ ବିକ୍ରି କରିବେ। ସେଇ 14,000 ଟଙ୍କା ଖାଉଟିଙ୍କ ଠାରୁ ଆଦାୟ କରାଯିବ, ଯାହାଫଳରେ ୱେଷ୍ଟବେଙ୍ଗଲର ଆଳୁର ଦାମ ଠାରୁ ଉତ୍ତରପ୍ରଦେଶର ଆଳୁର ଦାମ ବହୁତ ବେଶୀ ରହିବ, ଯାହାଫଳରେ ଖାଉଟିଙ୍କ ଉପରେ ଏହାର ଡାଇରେକ୍ଟ ପ୍ରଭାବ ପଡ଼ିବ। ମୋହନ ସରକାର ରାଜନୀତିରେ ବିଜନେସ୍ ନ କରି ଏହାର ଏକ ଉଚିତ ସମାଧାନ କରିବା ଦରକାର। ଯଦି ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ଆଳୁ ନ ଦିଏ, ଆଜିଠାରୁ ଠିକ୍ ଗୋଟିଏ ମାସ ପରେ ସେ ନିଜେ ଅନୁଭବ କରିବ ଯେ ଓଡ଼ିଶାକୁ ଆଳୁ ନ ଦେଇ ମୁଁ ଭୁଲ କରିଦେଲି କି। ଯଦି ୱେଷ୍ଟବେଙ୍ଗଲ ସରକାର ଆଜି ମନା କରିଦେଲା, ଯଦି ଉତ୍ତରପ୍ରଦେଶ ସରକାର ବି କାଲି ମନା କରିଦିଏ, ତାହେଲେ କ'ଣ କରିବା ଓଡ଼ିଶାବାସୀ? କ'ଣ କରିବେ ମୋହନ ସରକାର? ତେଣୁ ମୋହନ ସରକାର ପଶ୍ଚିମବଙ୍ଗ ସରକାରଙ୍କ ସହ ମିଶି ଆଲୋଚନା କରନ୍ତୁ ଯେ କାହିଁକି ସେମାନେ ଆଳୁ ଦେବା ପାଇଁ ମନା କରୁଛନ୍ତି। କାରଣ ସବୁ ରାଜ୍ୟ ସହ ସୁସମ୍ପର୍କ ରହିବା ଏକ ଭଲ ଗୁଣର ଲକ୍ଷଣ। ମୋର ସରକାରଙ୍କୁ ଅନୁରୋଧ ରହିବ କି ଆମ ଓଡ଼ିଶାରେ ଏକ ଶୀତଳ ଭଣ୍ଡାର ଖୋଲାଯାଉ ଏବଂ ଆମ ଓଡ଼ିଶାରେ କିପରି ଆଳୁ ଚାଷ ହୋଇପାରିବ, ତାର ଏକ ବିକଳ୍ପ ପନ୍ଥା ଅନୁସନ୍ଧାନ କରାଯାଉ। ମୋର ମତ ମୋହନ ସରକାରଙ୍କ ପାଖରେ ମୁଁ ରଖୁଛି ଯେ ଉତ୍ତରପ୍ରଦେଶରୁ ଆଳୁ ଆଣନ୍ତୁ ନାହିଁ, କାରଣ ଏହାର ଦାମ ପଶ୍ଚିମବଙ୍ଗ ତୁଳନାରେ ଅଧିକ ହେବ।